ଆଜି ହେଉଛି ଛାଡ଼ ଖାଇ। ଏଇ ଛାଡ଼ ଖାଇ ଉପଲକ୍ଷେ ଦୁଇ ଯାକ ଏଠି ଏନ୍ଜୟ କରିବା ସେୟା ନାହିଁ। ଦିଦି ମୋତେ ଛାଡ଼ିକି ଚାଲିଯାଉଛୁ କଲିକତା, ତ ମନ ଦୁଃଖରୁ ହିଁ ଆରମ୍ଭ କରିଛି। ଦୁଃଖ ନୁହେଁ, ସେ ବି ଟିକେ ଯିବ, ତାର ବି ଘର ଅଛି, ସିଏ ଟିକେ ବୁଲିବା ପାଇଁ ବାହାରିଛି। ତ ମୁଁ କ'ଣ କରିବି, ମୁଁ ବାହାର ପିଣ୍ଡାରେ ବସିକି ତାକୁ ଦେଖୁଛି, ଆଉ କ'ଣ କରିବି। ଦୁଃଖରେ ମୁଁ ହେଇଗଲି ଏକା ଏକା। ଆଉ ଏଇ ଯେ ଦିଦିର ପୁଅ ଆସିଛି, ତାକୁ ଯିବ ଷ୍ଟେସନକୁ ଛାଡ଼ିବା ପାଇଁ। ତ ଚାଲନ୍ତୁ ସୁନ୍ଦର ଭାବରେ ଦିନ ଆରମ୍ଭ କରିବା ସବୁଦିନ ପରି। ଗୁଡ଼ ମର୍ଣ୍ଣିଂ, ମୁଁ ମିନୁ, ପୁଣି ଆଉ ଗୋଟିଏ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ କହିଥିଲି ମୁଁ ବାହାର ବାରଣ୍ଡାରେ ବସିକି ଦିଦିକୁ ଅପେକ୍ଷା କରିଥିଲି, ଦିଦି ପଳାଇଯିବ, ଦେଖା ହେବ। ତା ସାଙ୍ଗରେ ଝିଅକୁ ବି ଟିକିଏ ପାଠ ପଢ଼ାଇ ନେଉଛି, ପାଠ ପଢ଼ାଉନି, ସେ ପଢ଼ିଛି, ମୁଁ ପଢ଼ା ନେଉଛି। ଆଉ ମୁଁ ତାକୁ ସେମିତି ପଢ଼ାଏନି, କିନ୍ତୁ ସେ ଯେଉଁଗୁଡ଼ା ସବୁ ପଢ଼ା କମ୍ପ୍ଲିଟ୍ କରେ ମୁଁ ସେଗୁଡ଼ା ଟିକିଏ ପଢ଼ା ନେଇନିଏ, କାହିଁକିନା ତା ଟିକିଏ ଡର ଥାଏ ଯେ ମୋ ମାଆ ନେବ, ନ ନ କହିପାରିଲେ ମୁଁ ମାନେ ପିଟେବି। ତ ସେଇ ହିସାବରେ ସେ ଟିକିଏ ଡର ନ ରଖିଲେ ପାଠ ପଢ଼େନି। ଛୁଆମାନଙ୍କୁ ତ ଜାଣିଥିବେ ଆପଣମାନେ ସମସ୍ତେ, ତ ମୁଁ କେବଳ କହିବିନି ଯେ ସବୁବେଳେ ମୁଁ ମୋ ଛୁଆକୁ ଗେହ୍ଲ କରେ, ନା, ମୁଁ ସେଇ ମାଆ ନୁହେଁ। ରାଗ ବେଳେ ରାଗ, କଥା ବେଳେ କଥା, ହସ ବେଳେ ହସ, ସବୁ ରକମ ଥାଏ ମୋ ପାଖରେ, ସବୁ ଗୁଣ ମୋ ପାଖରେ ପରିପୂର୍ଣ୍ଣ ରହିଛି। ତ ମୁଁ କେବଳ ଭଲ ନୁହେଁ, ଭଲ ସାଙ୍ଗରେ ଖରାପ ବି ମିଶାମିଶି ମୁଁ ରହିଛି। ତ ବର୍ତ୍ତମାନ ଏଇ ସକାଳରେ ମୁଁ ଗାଧୋଇ ନାହିଁ, ଆଜି ସନ୍ଡେ। ମୁଁ କହିଥିଲି ପଞ୍ଚୁକ ଭଳିଆ ସବୁଦିନ ଗାଧୋଇବା ପାଇଁ ହେଲେ ବହୁତ ଭଲ ହୁଅନ୍ତା, କିନ୍ତୁ ମଣିଷ ଜାଣିଛନ୍ତି ନା, ଥରେ ଯଦି ଅଳସୁଆ ହେଇଥିବ ସେ ଅଳସୁଆଟାକୁ ହିଁ ତାକୁ ଟାଣେ। ପ୍ରତିଦିନ ସକାଳୁ ଉଠିଲେ ମୋତେ ଅଳସୁଆ ଲାଗେ, ମୁଁ ଉଠେ 4:30, 4:30 ଭିତରେ ଉଠିଯାଏ, ମୁଁ ମୋ କାମ ଶେଷ କରିକି ପୁଣି ବସିପଡ଼େ, ମୋବାଇଲ ଦେଖେ। ସାନ ଝିଅର ପଢ଼ା ନେବା ସଙ୍ଗେ ସଙ୍ଗେ ପୁଣି ଚାଲି ଆସିଲି ଟିକିଏ ବଡ଼ ଝିଅ ପାଖକୁ। ଏଇ ଯେ ଦେଖୁଛି ଫିଲ୍ମ ଗୀତ ସବୁ ଚାଲିଛି, ଦିଲ୍ ତ ପାଗଲ ହେ। ତ ସିଏ ଉଠିକି ବସିକି ଆଗେ ଗୀତ ଶୁଣୁଛି, ଆଉ ମୁଁ ଆସିକି ଟିକିଏ ତା ମୁହଁଟା ଟିକିଏ ପୁଛିଦେଲି, ତାପରେ ସିଏ ବ୍ରଶ କରିବ, ଖାଇବ, ଏମିତି ଯାବତୀୟ କାମ ରହିଛି। ଆଉ ମୋ ମୁଣ୍ଡରେ ଯେ ଦେଖିପାରୁଥିବେ ଗୋଟେ ଟାୱେଲ ଲଗେଇଛି, ମୁଁ ଆଲୋଭେରା ଆଉ ନଡ଼ିଆ ତେଲ ମୁଣ୍ଡ ଧୋଇବା ଆଗରୁ ଟିକିଏ ଲଗେଇ ନେଇଛି। ତ ବର୍ତ୍ତମାନ ଆମ୍ଭେ ଫ୍ରେଶ୍ ହେଇକି ଆସିଲୁ, କେତେ ସମୟ ଆଉ ଅପରିଷ୍କାର ହେଇକି ରହିବୁ। ପଞ୍ଚୁକ ଥିଲା ସକାଳେ ସକାଳେ ଖୁବ୍ ରେଡ଼ି ଲାଗୁ ମାନେ ହେଇକି ପୁରା ବହୁତ ଭଲ ଲାଗୁଥିଲା, କିନ୍ତୁ ଆଦତ ପଡ଼ିଯାଇଛି ନା ଅଳସୁଆର, ତ ସେଇ ଅଳସୁଆ ଆମିଟା ଆକ୍ଚୁଆଲି ସହଜେ ଛାଡ଼େନି। ଥାଉ କାହିଁ, ଖାଲି ଖାଲି ଗାଧୋଇବି ମୁଁ ମୋର କାମ କରି। ଅଲଗା ଅବଶ୍ୟ ଯାବତୀୟ କାମ କରେ, ମୁଁ ଲେଟ୍ରେ ଉଠେନି, ଜଲ୍ଦି ଉଠେ, ଆଉ ଏକ୍ସରସାଇଜ୍ କରେ କି ମୋର ଆଉ ଅଲଗା କିଛି କାମ ଥାଏ, କାହାର ବାକି କାମ ସିଲେଇ ପାଖରେ ବି ବସିଯାଏ। ତ ଏମିତି ସକାଳ ଟାଇମ୍ଟା କଟେ, ତା ସାଙ୍ଗରେ ଗଧି ଝିଅର ପାଖରେ ଟିକିଏ ପଢ଼ା ନେଲି, ଆଉ ପୂଜା ସରିଛି। ବର୍ତ୍ତମାନ ମୁଁ ତ ସବୁବେଳେ କହୁଛି ମୋ କଥା ସବୁବେଳେ, ଆପଣମାନେ ତ କାହିଁ କହୁନାହାନ୍ତି କ'ଣ କରୁଛନ୍ତି, କ'ଣ ରାନ୍ଧୁଛନ୍ତି, କମେଣ୍ଟରେ ମୋତେ ଟିକିଏ କହିବେ। ତ ଆଜି ଆମ୍ଭର ଛାଡ଼ ଖାଇ, ମାସେ ହେଲାଣି ଆମ୍ଭେ ଖାଇନଥିଲୁ, ମାନେ ମୁଁ ଖାଇନଥିଲି, ତା ସାଙ୍ଗରେ ଛୁଆମାନଙ୍କୁ ବି ଦେଉନଥିଲି ସେତେ, ସେମାନେ ବି ଚାନ୍ସ ପାଇନାହାନ୍ତି ଖାଇବା ପାଇଁ, ମୁଁ ତ କରିନି ଆଉ ସେମାନେ କେଠି ଖାଇବେ। ତ ଆମ୍ଭ ଛୁଆମାନଙ୍କୁ ଲକ୍ଷ୍ୟ କରି ଆମ୍ଭେ ଆଣିଛୁ ଚିକେନ୍, ସେମାନେ ମାଛ ଖାଇବେନି। ତ ରୂପାଲିକି କହିଥିଲି ଯେ ରୂପାଲି ମୁଁ ଯାଉଛି ଚିକେନ୍ ନେଇକି ଆସିବି, ତୁ ଟିକିଏ ରସୁଣ ଛଡ଼ାଉଥିବୁ, ତ ସେ ରସୁଣ ଛଡ଼ାଉଛି। ବର୍ତ୍ତମାନ ସିଏ ତାକୁ ଏକଲା ଜଲ୍ଦି ପାରିବନି, ଆଉ ଦେଖିବେ ଯେଦିନ ସନ୍ଡେ ସେଦିନ ସେ ଲାଇନ୍ଟା କାଟିବ। ସେପଟେ ବାଥରୁମ୍ରେ ମାନେ ପାଣିର ଟିକିଏ ଛାଡ଼ିଛି ଆବାଜ ହେଉଛି, ଚୁକ୍ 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 ଆବାଜ ହେଉଛି, କୁମକୁମ ବସିଛି ବାଥରୁମ୍ରେ, ଟିଭିଟା ବନ୍ଦ କରିଦେଇଛି, ଲାଇନ୍ ବି ତ ନାହିଁ, ଟିଭିଟା ବନ୍ଦ କରିଦେଇଛି। ସକାଳ ପାଖ ଟିଭିଟା ଗୋଟେ ଚାଲେ, ଘର ଗୋଟେ ବିରକ୍ତି ଭାବ ଆସିଯାଏ ବେଶୀ ସମୟ ଚାଲିଲେ, ଆଉ ସେ ପାଣି ଆବାଜ ଶୁଣିକି ବାଥରୁମ୍ରେ ବସିଛି। ତ ବର୍ତ୍ତମାନ ଯେହେତୁ ଚିକେନ୍ ଆସିଯାଇଛି, ପିଆଜ ହେକା କାଟିବା, ରୂପାଲି ଆଖିରୁ ପାଣି କାହିଁକି ବହିବ, ଯାହା ବହିବ ମୋ ଆଖିରୁ ବହୁ, ତ ତାକୁ ଟିକିଏ ଜଲ୍ଦି ଜଲ୍ଦି ନ କଲେ ସେ ଛୁଆ ବି ପାରିବନି। ତ ମୁଁ ବସିଯାଉଛି ଚିକେନ୍ ପାଇଁ ପ୍ରିପେୟାର ହେବ, ତ ଦୁଇ ରକମ ଆସିଛି ଚିକେନ୍, ମୁଁ ଦେଖାଇଦେବି। ଆଗେ ମୁଁ ପିଆଜ ଫିଆଜ ମାନେ ପିଆଜ ଆଉ ଅଦା ରସୁଣ କାଟିନି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସବୁ କାମ। ବର୍ତ୍ତମାନ କୁମକୁମ ଫ୍ରେଶ୍ ହେଇସାରିଛି, ଆଉ ତାର ମୁଣ୍ଡରେ ଏଇ ଦୁଇଟା ଚୁଟକି ଯେଉଁ ବସିଛି ନା, ତ ଖୁବ୍ ସୁନ୍ଦର ଲାଗୁଛି। ଆଉ ଏଇ ଯେ ହାତ ହଲେଇକି ସେ ଏମିତି ଘୁରୁଛି, ମନେ ହେଉଛି ମୋର ଏଇ ଯେ ଘର ରୂପକ ପୃଥିବୀଟା ହସି ଉଠୁଛି। ମୋର ମନେ ହେଉଛି ତାର ଏ ଖୁସି ଦେଖିକି ଚାରିଆଡ଼େ ପ୍ରଜାପତି ଉଡ଼ି ବୁଲୁଛନ୍ତି, ଗଛଲତା ସବୁ ହସୁଛି, ମୋତେ ଏଇଟା ହିଁ ଫିଲ୍ ହୁଏ ଯେ ସିଏ ଖୁସି ମାନେ ଆମେ ସମସ୍ତେ ଖୁସି। ଘରର ପ୍ରତି ମୋର ବସ୍ତୁ ଯେଉଁଟାକି କହନ୍ତି ଯେ ସବୁ ଜିନିଷ ସବୁ ଯେମିତି ଖୁସିରେ ହସି ଉଠେ, ତ ସବୁ କିଛି ଠିକ୍ଠାକ୍ ଥିଲେ ନା ଦେହ ମନ ଆକ୍ଚୁଆଲି ଭଲ ଥାଏ। ଆଉ ମୋର ସାନ ଝିଅ ପାଠ ପଢ଼ିସାରିକି ମୁଁ ପ୍ରଥମେ ହିଁ ସବୁବେଳେ କହିଛି ଗୋଟେ କଇଁଚି ନେଇକି ବସିଯାଏ, ତାର ଅଲଗା କିଛି କାମ ନାହିଁ, ମୋବାଇଲଟାରେ ଦେଖେ କ'ଣ ଦେଖେ କ'ଣ ସେ କାଟେ, ସବୁ କାଗଜ କାଟେ, ସବୁ ଡ୍ରଇଂ କରେ, ତାର ଏଇସବୁ ତାର ଜିନିଷ ନେଇକି ସେ ତାର ବସିଛି। ତ ଯେହେତୁ ପଢ଼ାଟା ଦେଇଛି ମୁଁ ଆଉ ତାକୁ କିଛି ଡିଷ୍ଟର୍ବ କରୁନି, ସିଏ ବି ଟିକିଏ ଖେଳିଲୁ, ସମସ୍ତେ ଖୁସି ଅଛନ୍ତି କାହିଁକିନା ଆଜି ସବୁ ଚିକେନ୍ ଖାଇବେ।
ରୋଷେଇ ଘରକୁ ସିଧା ଚାଲି ଆସିଲି, ଦେଖେଇ ଦେଉଛି। ଆଉ ଏଇଟା ହେଉଛି ଏଇ ଯେ ଚିକେନ୍ ଯେଉଁ ବସେଇଛି, ଏଇଟା ହେଉଛି ଦହି ଚିକେନ୍ କରିବି। ସମସ୍ତଙ୍କର ଆବଦାର ଥିଲା ଯେ ଆଜି ମା ମା ଦହି ଚିକେନ୍ କରିବ। ରୂପାଲି କହୁଛି ନା ନା ଦହି ଚିକେନ୍ କରିବ, ମୋ ପୁତୁରା ବି ଖାଇବ, ଯେଉଁ ଦିଦି ପଳେଇ ଯାଇଛି ସିଏ ବି କହୁଛି, ଆଉ କାକି ଆଜି ଦହି ଚିକେନ୍ କରିବ। ତ ଛୁଆମାନଙ୍କ ଖୁସିରେ ମୁଁ ଖୁସି, ତ ଦହି ଚିକେନ୍ ବସେଇଛି। ଆଉ ଏପଟେ ଦେଖନ୍ତୁ ଗୋଟେ ଅଲଗା ଜିନିଷ ଦେଖାଉଛି, ଯେଉଁଟାକି କଲିଜା ଆଉ ଷ୍ଟମାକ୍ ଖାଏନି, ବହୁତ କମ୍ ଖାଏ, କିନ୍ତୁ ଆଜି ନେଇ ଆସିଥିଲି। ରୂପାଲି ବହୁତ ଭଲ ଖାଏ, ଆଉ ଏଇଟା କଷା କଷା କଲେ ପୁରା ବହୁତ ଭଲ ଲାଗେ, ଟେଷ୍ଟ ବି ଲାଗେ, ଗରମ ଗରମ ଖାଇବା ପାଇଁ ଖୁବ୍ ଭଲ ଲାଗେ। ତ ଛୁଆମାନଙ୍କ ପାଇଁ ଆଜି ଏଇଟା ବି ନେଇ ଆସିଛି, ଦୁଇ ରକମ ଆଜି କରିମି ବୋଲି ମନଟା ଟିକେ ଭଲ ଅଛି ମୋର, କାହିଁକିନା ମୁଁ ବି ବହୁତ ଆଇଁଷ ପ୍ରିୟ। ତ ବାରରେ ଟିକେ ଆଇଁଷ ହେଲେ ମୋତେ ଚଳିବ, ତିନି ଚାରିଟା ତରକାରୀ ବଦଳ ଟିକେ ମାଛ ତରକାରୀ କି ଟିକେ ମାଂସ ହେଲେ ମୋତେ ଖୁବ୍ ଭଲ ଲାଗେ। ତ ଫ୍ରେଣ୍ଡସ୍, କୁମକୁମର ବାଢ଼ି ଦେଇଛି ଦେଖନ୍ତୁ, ଭାତ ଆଉ ମାଂସ ଇଏ କରିଦେଇଛି ଥଣ୍ଡା ପାଇଁ। ମାଂସ ଗନ୍ଧ ଶୁଙ୍ଘିକି କୁମକୁମ ଆଉ ରହିପାରିନି, କାନ୍ଦିଲାଣି, ମାଗ ଖାବି ଦେଖ କେମିତି ହେଉଛି, ଖାବି ବାବା, ଚଲ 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 ଏ ଯିବୁ, ଡିଆ ମାରିଦେବୁ, ଡିଆ ମାରିଦେବୁ, ଆଉ ଡିଆ ମାରିଦେଉଛୁ, ଖାଇବୁ ଚଲ, ହଁ ହଁ ଖାଇବି। ଗୋଟେ ପଟେ କୁମକୁମ ଆଉ ଗୋଟେ ପଟେ ମୋ ପୁତୁରାକୁ ଆଗେ ଖାଇବା ପାଇଁ ଦେଇଦେଲି, ଆଉ ଆମେ ତିନି ମାନେ ଦୁଇ ଝିଅ ମାନେ ରୂପାଲି ଆଉ ଗୁନଗୁନ ଆଉ ମୁଁ ପରେ ଖାଇବୁ। ତ ସିଏ ବି ଦିଦି ପଳେଇ ଯାଇଛି, ତ ତାକୁ ଡାକିଛି, ତ ମୁଁ କହିଥିଲି ସେ ଆସିବ ଖାଇବା ପାଇଁ, ତ ସେ ଖାଇ ନେଉଛି। ସେମାନେ ଦୁଇ ଜଣ ଖାଇକି ତ ଚାଲିଗଲେ, ଆମର ବସି ହେଇଛୁ ଖାଇବା ପାଇଁ। ହେଇ ଯେ ମାଂସ ଆଉ ମସଲା ସବୁ ସେ କଲିଜା କଷା, ବହୁତ ଦିନ ପରେ ଆମର ରୂପାଲି ଛାଡ଼ ଖାଇ ବନଉଛୁ। ଗୁନଗୁନ କେତେ ଇଣ୍ଟରେଷ୍ଟ ସହକାରେ ଖାଉଛୁ, ଏସ୍ ଆଉ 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 ନାହିଁ, ଦାନ୍ତ ଗୁଡ଼ା ସବୁ ମାନେ ବାହାରେ ପକେଇଦେଲା ସେ, ଭଲ ଲାଗୁଛୁ ମାମା? ରୂପାଲି ଟିକେ ଝାଲ ହେଇଛି, ହଉ ଟିକେ ରାଗ ଖାଇଦେ, ତ ଆମ୍ଭେ ସୁରୁ କରିବୁ, ଚାଲ ଖାଇସାରିଲା ପରେ କଥା ହେବି। ବର୍ତ୍ତମାନ ସମୟ ଚାରିଟା, ଚାରିଟା ସମୟ ଭିତରେ ମୁଁ ତ ଆପଣମାନେ ଜାଣିଥିବେ ସିଲେଇ କରେ, ସିଲେଇଟା ମୋ ପାଇଁ ମୋ ଜୀବନ ପାଇଁ ଅତ୍ୟନ୍ତ ଜରୁରୀ। ତ ଏପଟେ ଆମର ରୂପାଲି ମାନେ କୁମକୁମକୁ ଖୁଆଉଛି ଆପେଲ, ତାକୁ ଭୋକ ଲାଗିଲାଣି ସେ କାନ୍ଦୁଛି, ଅଳ୍ପ ଭାତ ଖାଇଥିଲା ଆଜି ଟିକେ ମାନେ ମାଂସଟା ଟିକେ ରାଗ ହେଇଥିଲା, ତ ସେଥିପାଇଁ ସେ କମ୍ ଖାଇଥିଲା, ତ କାନ୍ଦି ହେଉଥିଲା। ମୁଁ କହିଲି ଯେ ଆପେଲ ଅଛି, ଆଉ ତ ତାକୁ ସେମିତି ବିସ୍କୁଟ ପ୍ରାୟ ଖାଏନି, ତ ଆପେଲ ତାକୁ ଦେଲି, ସେ ନେଇ ନେଇକି ଦେଖନ୍ତୁ ତାକୁ ଖାଉଛି, ଆଉ ତା ହାତରୁ କାମୁଡ଼ି ନେଇକି ହସୁଛି। ତ ଯାହାହେଲେ ତାକୁ ଖାଇତେ ଦେଉଛି ରୂପାଲି, ଯେ ସେ ମାନେ ଖାଇ ତାକୁ କେହି ଖୋଇଦେଲେ ଖୁସି ହେଇଯାଏ ସେ ଜିନିଷଟା, ସେ ମାନେ ହସିକି ଦେଖି ଦେଉଛି ଯେ ସେ ଖୁସି ଅଛି ବୋଲି। ତ ସେ ଟିକେ ଏଇଟା ଖାଇସାରିଲେ ଟିକେ ଚୁପଚାପ ବସିବ, କାନ୍ଦାକୁନ୍ଦି ଯେଟା ନ କରିବ, ଆଉ ସନ୍ଧ୍ୟା ପରେ ତ ସେ କୁରୁଟିଟା ଖାଇବ। ତ ସେଥିପାଇଁ ରୂପାଲିକି କହିଲି ଯେ ରୂପାଲି ତାକୁ ଗୋଟେ ଆପେଲ ଖୁଆଇଦେନା, ରୂପାଲି ତାକୁ ଖୁଆଇ ଦେଉଛି, ଆଉ ମୁଁ ଏପଟେ ସିଲେଇ କରି ନେଉଛି। ଫ୍ରେଣ୍ଡସ୍, ଟାଇମ୍ ପୁରା 9:30 ହେଇଗଲାଣି, ରାତି ହେଲାଣି, ଜଷ୍ଟ ଏଇ ସିଲେଇ ସରିଲା, ଝିଅ ବି ମୋର ସାନ ଝିଅ ପାଠ ପଢ଼ା ସରିଲା, ସେ ତା ନିଜେ ନିଜେ ଯାହା ପଢ଼ିଲା, କାହିଁକିନା ଆଜି ମୋତେ ପଢ଼ିବା ରକମ କିଛି ଥିଲାନି, ତ ମୁଁ ଆଉ ତାକୁ ଆଉ ଦେଖିନି, ସିଲେଇ କାମ କେତେଗୁଡ଼ା କମ୍ପ୍ଲିଟ୍ କରିଦେଲି। ତ ମୋର ତ ଜାଣିଥିବେ ଡେଲି ଡ୍ୟୁଟି, ତ ମୋ ଭଉଣୀମାନେ ବହୁତ ପସନ୍ଦ କରିଛନ୍ତି, କାଲି ବହୁତ ମଜାର ଭିଡ଼ିଓ ହେଇଛି, ସେଥିପାଇଁ ମଜାର ଭିଡ଼ିଓ କ'ଣ, ମୁଁ ଆକ୍ଚୁଆଲି ମଜା କରେ ନିଜକୁ ନିଜେଇ। ଗୁନଗୁନ ଟିକେ ଟିଭି ସାଉଣ୍ଡକୁ ମାତ ଦେଲା ମା, ତ କହୁଛି ନିଜକୁ ନିଜେ ହିଁ ମୁଁ ଖୁସି ରହିବା ପାଇଁ ଚାହେଁ। ଏଇ ଛୁଆମାନଙ୍କୁ ନେଇକି ମୁଁ ବହୁତ ମଜା କରେ, ସତ କଥା କହୁଛି, ବହୁତ ମଜା କରେ, ସେମାନଙ୍କୁ ମଜା ମଜା କଥା କୁହେ, ସାନ ଝିଅକୁ ବି କୁହେ, ଆଉ ବଡ଼ ସାଙ୍ଗରେ ବି ତ ଏମିତି ଲାଗେ। ତ ସମୟଟା ତ ଯେପଟେ ହେଲେ ପାସ୍ କରିବ, ହସେ, ବହୁତ ହସିବା ପାଇଁ ଚାହେଁ, ସେମିତି ଯେ ଗୁମସୁମ ନୁହେଁ, ସବୁବେଳେ ଚୁପଚାପ ରହିବି ସେମିତି ନୁହେଁ, ମୁଁ ସେଇଭଳିଆ ଝିଅଟି ଟିକେ ମଜା କଲେ ମୋତେ ଭଲ ଲାଗେ। ଜୀବନରେ କ'ଣ ଅଛି ଭାବେ ଯେ କାମ କରିବି, ତା ସାଙ୍ଗରେ ହସିବି ଖେଳିବି, ଏମିତି ଦିନ କଟିଯିବ। ତ ଏମିତି ନେଇକି ରାତି ତ ହେଲାଣି, ମୋତେ ପୁଣି ଛୁଆମାନଙ୍କ ପାଇଁ ମାନେ ବଡ଼ ଝିଅ ଖାଇସାରିଛି, ପୁଣି ଆମମାନଙ୍କର ସବୁ ଖିଆ ହେବ। କୁମକୁମର ଡ୍ରେସ୍ ମାନେ ଖାଲି ପ୍ୟାଣ୍ଟଟା ଆଜି ଚେଞ୍ଜ କରିଛି, ଡ୍ରେସ୍ ଚେଞ୍ଜ କରିନି, ଆଉ ଶୀତ ପଡ଼ିଲାଣି, ଆମର ସବୁ କମଳ ସବୁ ଭାରି ପଡ଼ିଛି, ଥଣ୍ଡା ଲାଗୁଛି, ମାନେ ଥଣ୍ଡା ଲାଗୁଛି ବାଲେଶ୍ୱରରେ। ବର୍ତ୍ତମାନ ଯାହା ଅଛି ଦିନକାର ତରକାରୀ ଥାଏ, ଆମେ ସବୁ ଗରମ କରିକି ଟିକେ ଖାଇନେଉ, ଶୀତ ଦିନମାନେ ଟିକେ ଗରମ କରିକି ଖାଇବୁ, ତାପରେ ଶୋଇବୁ। ଆଖି ବୁଜି ଆସୁଛି ମୋ ଦିହି, ପରେ ଟିକେ ଶୋଇଥିଲି, ଠିକ୍ରେ ଶୋଇପାରିଲିନି, 5 ମିନିଟ୍ ପରେ ଖାଲି ଫୋନ୍ ଆସିଲା ଏପଟ ସେପଟୁ,
तो वर्तमान जल्दी खाई जल्दी सुइले जल्दी उठापी हम आ जिते राति धर दसटा साढ़े दसटा एगारटा करेंगे सी शुवे मानने लेट्रे उठे तेणु मत जल्दी खाई जल्दी मानने शु पड़ापी हुए आ सान झी भी बस खेलला चल आम जाऊ सब खाइबू आज ब्लग ये रखीदेली सीम्पल सा ब्लग आम गुनगुन देखुची कार्टून कुम कुम विरक्ति हो चुपचाप रही खाली मुझ बस किसी कही पार ना बाबालो थार सुर्खी एप खाई रही कुम कुम किसा खाई चु मामा कौन खाई बाबा टीवी साउंड कहीं आसुनी एपट सेपट हो तो टीवी लगे दे कि आंभ चलू आंभ कम भगवान को आशीर्वाद रु आज दिन टी भी दुख सुख भितर कटिच भलर ही कटिची निहाती भगवान को आशीर्वाद रही भगवान को आशीर्वाद थे पुणी कल सका आम समस्ते देख कर गुड नाइट गुड नाइट गुड नाइट गुनगुन एवं भल भल पोज नहीं कि फोटो उठू।